ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆମେ ଆଜି ଅଛୁ ବାଲିଗୁଡ଼ା ବ୍ଲକ ମିଡ଼ିଆଗା ପଞ୍ଚାୟତର ଶେଷେର ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ମିଡ଼ିଆକିଆ ପଞ୍ଚାୟତର ଶେଷେର ଗାଁ ଓ ଆଡ଼ାଙ୍ଗୀ ଆଜି ବି ଏହି ଦୁଇ ଗାଁରେ ପ୍ରଶାସନର ପାଦ ପଡ଼ିନି, କିନ୍ତୁ ଆଜି ବି ନିରୀହ ଆଦିବାସୀମାନେ ରହୁଛନ୍ତି ଅପହଞ୍ଚ ଅଭିଶପ୍ତ ଗାଁରେ। ନା ଅଛି ରାସ୍ତା, ଅଙ୍ଗନବାଡ଼ି, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥା। ଏହି ଦୁଇ ଗାଁର ଲୋକମାନେ ଦୀର୍ଘ 4 କିଲୋମିଟର ରାସ୍ତା ଚାଲି ଚାଲି ଗଲାପରେ ଅଟୋ ରିକ୍ସା ପାଆନ୍ତି। ପ୍ରଥମେ ଦୁର୍ଗମ ଘଞ୍ଚ ଜଙ୍ଗଲ ଦେଇ ପାଦଚଲା ଅଙ୍କା ବଙ୍କା ରାସ୍ତା ଦେଇ ଦୁଇଟି ପାହାଡ଼ ଚଢ଼ିବା ପରେ ଆଉ ଏକ ପାହାଡ଼କୁ ଓହ୍ଲାଇବାକୁ ପଡ଼ିଥିଲା। ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲ ଦରକାର, ଆଉ ଆମେ ଯିବା ଆସିବା କରିବା ପାଇଁ ଗୋଟେ ରାସ୍ତା ଦରକାର ଭଲ ସୁବିଧା ପାଇଁ, ଆଉ ପିଲାମାନେ ସୁବିଧା ପାଇଁ ଗୋଟେ ସ୍କୁଲ ଭଲ ସ୍କୁଲ ଗୋଟେ କରିଥିଲେ ଅନ୍ତା। ଆମର ମିଡ଼ିଆକିଆ ପଞ୍ଚାୟତର ଯେଉଁ ଶେଷେର ଗାଁ ଅଡ଼ାଙ୍ଗ ଅଛି, ଦୁଇଟି ଗାଁରେ 14 ପରିବାର ଆଦିବାସୀ ବାସ କରୁ, ହେଲେ ସେ ଜାଗାରେ ରାସ୍ତା ଖଣ୍ଡେ ଅଛି ନା କ'ଣ ମୌଳିକ ସୁବିଧା ଅଛି କିଛି ନାହିଁ ସେ ଜାଗାରେ, ନା ନେତା ମନ୍ତ୍ରୀ ନା ପ୍ରଶାସନ। ନେତା ମନ୍ତ୍ରୀ କଥା ତ ଦୂର କଥା ସାର୍, ପ୍ରଶାସନ ବି ଯାଇ ଦେଖୁଛନ୍ତି କିନ୍ତୁ ସେମାନଙ୍କର ସୁବିଧା ବି ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ନା ଚୁଆଁ ପାଣି ନା ନଳକୂଅ ଅଛି ସାର୍। ଆମେ ନାଳ ପାଣି ପିଇକି ସାର୍ ସେ ଜାଗାରେ ଜୀବନ କାଟୁ ସାର୍। ଆଜି ପର୍ଯ୍ୟନ୍ତ ଗାଁରେ ଖଣ୍ଡିଏ ନଳକୂପ ବି ନାହିଁ, ସ୍ଥାନୀୟ ଜନସାଧାରଣ ନିକଟସ୍ଥ ନାଳରୁ ଜଳ ସଂଗ୍ରହ କରୁଛନ୍ତି। ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ବାଧ୍ୟ ହୋଇ ନାଳ ପାଣିକୁ ପିଇବା, ଗାଧୋଇବା ଆଦି ସମସ୍ତ କାମରେ ବ୍ୟବହାର କରୁଛନ୍ତି। ଆମର ଗାଁକୁ ସ୍କୁଲ ନାହିଁ, ସ୍କୁଲ ପବନ ନେଲୁ ଆଜ୍ଞା, ପବନ ନେଲେ ପରେ ଏବେ ପିଣ୍ଡେରେ ମାଷ୍ଟରମାନେ ପିଲାମାନଙ୍କୁ ପଢ଼ୁଛନ୍ତି। ତାପରେ ମାଷ୍ଟର ଆସିଲୁ ଯେ ଅସୁବିଧା ହେଉଛୁ ପିଣ୍ଡେରେ ପିଲାମାନଙ୍କୁ। ରାଜ୍ୟ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଠିକ୍ ସଞ୍ଚାଳନ ହୋଇପାରୁନାହିଁ। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ 2015 ଚାଲୁଛି, କିନ୍ତୁ ନିଜର ସ୍ଥାୟୀ ଘର ନାହିଁ। ସ୍କୁଲ ସଭାପତି ନବୀନ ମଲ୍ଲିକଙ୍କ ଘର ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସମୁଦାୟ 16 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଜଣେ ମାତ୍ର ଶିକ୍ଷକରେ। ଦେଖନ୍ତୁ ସାର୍, ଏଇଟା ତ ବହୁତ ଦୁଃଖ ଲାଗୁଛି। ମୁଁ ବିଜେପି ଯାଇଥିଲି ସେ ଗାଁକୁ, ଆଉ ପିଲାଙ୍କ ସହିତ ସେଠୁ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛି। ସେଇଟା ଗୋଟେ ପାହାଡ଼ରିଆ ହେଲେ ମଧ୍ୟ ସାର୍ ନିହାତି ପହଞ୍ଚିବା କଥା, ଯେଉଁଟା କି ମୌଳିକ ଆବଶ୍ୟକତା। ତା'ପରେ ପିଲାମାନଙ୍କର ସ୍କୁଲ ବି ସେଠି ନାହିଁ, ସ୍କୁଲ ମଧ୍ୟ ସେଇଟା ସେମାନଙ୍କୁ ହେବା ଦରକାର ନିହାତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରତିନିଧି ହିସାବରେ ସରକାର ମଧ୍ୟ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ ତାଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିବାକୁ ଦରକାର ପଡ଼ିବ ସାର୍। ଆମେମାନେ ସେଇଠି ଚାଲିକି ହିଁ ଯାଉଛୁ, କାହିଁକିନା ସେଠିକି ତ କୌଣସି ରାସ୍ତା ନାହିଁ। ଆପଣମାନେ ବି ଦେଖିଲେ ଯେ କେମିତି ଗାଁକୁ ଆସିବାକୁ ପଡ଼ୁଛି, ଆଉ ସେ ତେଣୁ ଆମେମାନେ ସବୁ ଟିମ୍ ହୋଇକି ହିଁ ଯାଉଛୁ। ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଆମର ସୁପରଭାଇଜର୍ ବି ଆମ ସହିତ ଆସୁଛନ୍ତି, ଆଉ ତାପରେ ଆମେ ଆସିକିନା ଏଠି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେଇକି ଯାଉଛୁ। ଆମେ ଏହି ସମସ୍ୟା ନେଇ ପହଞ୍ଚିଥିଲୁ ମିଡ଼ିଆକିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରାଙ୍କ ପାଖରେ। ଏ ସମସ୍ୟା ଆଜିର ନୁହେଁ, ଏହା ଦୀର୍ଘ ଦିନର। ଏହାକୁ ସମାଧାନ କରିବା ପାଇଁ ବହୁତ ସମୟ ଦରକାର ବୋଲି ସେ କହିଥିଲେ। ଜିଲ୍ଲା ପ୍ରଶାସନ ଏହି ଦୁଇ ଗାଁର ବିକାଶ ପ୍ରତି ଦୃଷ୍ଟି ଦେବାକୁ ଦାବି ଜଣାଇଛନ୍ତି ସ୍ଥାନୀୟ ଆଦିବାସୀମାନେ। ତିନି ଚାରିଟା ପାହାଡ଼ ତା ଭିତରେ ପଡ଼ୁଛି, ପୁରା ଘାଟ ଗଟିଂ ଦରକାର ପଡ଼ୁଛି। ସେ ଜାଗାରେ ଇଞ୍ଜିନିୟର ରାସ୍ତା ସମ୍ଭବ ହୋଇପାରୁନାହିଁ। ଅଲଗା ଡିପାର୍ଟମେଣ୍ଟରୁ ଯଦି ଆଦି ଫାଟି ତରଫରୁ ଯଦି ଅଧିକ ପଇସା ସାଙ୍କ୍ସନ୍ ହୋଇପାରିବ ମାନେ ରାସ୍ତା ସୁରକ୍ଷାରେ ଯାଇପାରିବ। ସ୍କୁଲ କୋଠା ଯାହା ଥିଲା ତାଙ୍କର ଆଗରୁ ସେଇଟା ଭାଙ୍ଗି ଯାଇଛି, ଆଉ ଏବେ ଗୋଟେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ SFC ତରଫରୁ ସେଦିନ ଯାଇକି ଦେଖିଲୁ, CFCSSରୁ 3 ଲକ୍ଷ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଦେବୁ ବୋଲି ଆକ୍ସନ୍ ପ୍ଲାନ୍ରେ ରଖିବା ପାଇଁ ବ୍ୟବସ୍ଥା କରିଛୁ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଗାଁକୁ ଖଣ୍ଡିଏ ଚଲା ରାସ୍ତା ନାହିଁ। ସ୍କୁଲ ଅଛି ସତ, କିନ୍ତୁ ସ୍କୁଲର କୋଠା ନାହିଁ। ଲୋକ ସ୍ଥାନୀୟ ପିଲାମାନେ ପର ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ଚୁଆଁ ପାଣି ଉପରେ ନିର୍ଭର କରୁଛନ୍ତି।
ବାଲିଗୁଡ଼ା ମିଡ଼ିଆ କେୟାରୁ ରାମାନନ୍ଦ ଘଡ଼େଇ ଅର୍ଗସ୍ ନ୍ୟୁଜ୍।